സവിതുവരേണ്യം. ପିଲାମାନେ ନମସ୍କାର. ଆଜି କରିବା କୁକୁଡ଼ା. ଦେଖ, ଏଇ କିଛି ଛୋଟ ଛୋଟ ଗାର, ଅଳ୍ପ ଅଳ୍ପ ଗାରରେ ଆମେ କିପରି ଭାବେ କୁକୁଡ଼ାର ଚିତ୍ର ଆମେ ସହଜରେ କରିଦେଉଛୁ ତାହା ଲକ୍ଷ୍ୟ କର. ଉପରେ ଯେଉଁ ପ୍ରଥମ ଗାରଟି ପକାଇଲି ତାକୁ ଟିକେ ମନେ ରଖିବ, ଅଭ୍ୟାସ ଟିକେ କରିଦେଲେ ଥରେ ଦୁଇ ଥର ସେଇଟା ମନେ ରହିଯିବ, କିଛି ଅସୁବିଧା ନାହିଁ. ତାପରେ ତଳପଟରେ କେମିତି ଗାର ଆସିକି ତା'ର ପେଟ ହେଲା, ତାପରେ ଏଠି ମୁଣ୍ଡ ପାଇଁ ଗୋଟେ ଗୋଲ କେବଳ ଯୋଡ଼ିଲି. ବିଶେଷ ଭାବେ କିଛି କଷ୍ଟ ନୁହେଁ ଏଗୁଡ଼ିକ କରିବା, ତୁମେ ଅତି ସହଜରେ ଏଗୁଡ଼ିକ କରିପାରିବ. ତାପରେ ମୁଁ ଥଣ୍ଟ ବାହାର କଲି ଏବଂ ତା'ର ମୁଣ୍ଡ ଉପରେ ଥିବା ଚୂଳଟି ମଧ୍ୟ ବାହାର କରିଦେଇଛି. ଦେଖ କିଭଳି ଭାବେ ତଳେ ମଧ୍ୟ ତା'ର ଗୋଟେ ସେଇଭଳି ଭାବେ ବାହାରିଥାଏ. ତାପରେ ଆଖି, ଆଖି ପରେ ତଳକୁ ଧୀରେ କରି ଯେଉଁ ଗାର ଆଣିଛି ତାକୁ କେବଳ ବାଗେଇ ବାଗେଇ ବା ଠିକ୍ କରି କରି ଆମର ଯିବାର ଅଛି. ସେ ଆମର ତା'ର ଡେଣା, ପଛ ଡେଣା, ଡେଣା ଭିତରେ ଥିବା ଗାର ଗୁଡ଼ିକ ଅଳ୍ପ ଅଳ୍ପ କରି ଆମେ କରିଦେବା. ଏଥିପାଇଁ ଯେତେବେଳେ ଆମେ ଏହା ପରବର୍ତ୍ତୀ ସମୟରେ ଯିବା ପେନ୍ରେ ତାକୁ ଆମେ ରଙ୍ଗ ଦେବା ବା ପେନ୍ରେ ଲାଇନିଂ କରିବା, ସେତେବେଳେ ଆମେ ଜାଣିପାରିବା ଯେ ଆମେ ଠିକ୍ କରୁଛେ କି ନାହିଁ. ତେଣୁ ପେନ୍ସିଲ୍ରେ ଅଳ୍ପ ଟିକେ ଟିକେ ଖାଲି କରିଦେଲେ ଯିବ. ମୂଳରୁ ଦେଖ, ଲକ୍ଷ୍ୟ କର, କୌଣସି ରକମ ରବର୍ର ବ୍ୟବହାର ହେଉନାହିଁ. ତୁମେ ଭାବୁଛ ଯଦି ମୁଁ ଜାଣିଛି ଆଉ ସେଥିପାଇଁ ମୁଁ କରିଦେଉଛି ତୁମେ କରିପାରିବନି, ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା. ତୁମେ ମଧ୍ୟ ସେଭଳି ଭାବେ କରିପାରିବ ଯଦି ତୁମେ ଖାଲି କେବଳ ଟିକେ ଲକ୍ଷ୍ୟ କରି ଆରମ୍ଭ କର କାମ, ତାହେଲେ ତୁମେ କରିପାରିବ. ଏହାପରେ ପେନ୍ ସାହାଯ୍ୟରେ ଟିକେ ଲାଇନ୍ କରିଦେବା, ତାକି ତୁମକୁ ଦେଖା ହେଇପାରିବ ଯେ ଲାଇନ୍ ଗୁଡ଼ିକ ଠିକ୍ ଅଛି କି ନାହିଁ. ତାପରେ ଯେଉଁଠି ଅଧିକ ଲାଇନ୍ ବା ଅଲଗା ଲାଇନ୍ କିଛି ଅଛି ଆମେ ପକାଇବା, ତା'ର ପରିଚୟ ମଧ୍ୟ ତୁମେ ପାଇଯିବ ଯେତେବେଳେ ଆମେ ଏଇ ପେନ୍ ମାଧ୍ୟମରେ କ'ଣ କରୁଛେ, ତାକୁ ଟିକେ ଗାଢ଼ା କରିଦେଉଛେ ଲାଇନ୍ ଗୁଡ଼ିକ. ଦେଖ କିଭଳି ଭାବେ ହେଉଛି, ଆମେ ସେହିଭଳି ଭାବେ ଦେଖି ଦେଖି କରିବା. ଆଉ ମନେ ରଖିବା, ଆମର ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କ ପାଇଁ ସବୁ ଚିତ୍ର ଆମେ ଏବେ ଏଇଥିରେ ଛାଡ଼ିବୁ ଏଇ ଚ୍ୟାନେଲରେ. ତୁମମାନେ ତାକୁ ଦେଖିବ, ସେ ଅନୁସାରେ ଅଭ୍ୟାସ କରି କରିବ. ଦେଖ କିଭଳି ଭାବେ ବର୍ତ୍ତମାନ ଆମେ ଡେଣାଟି କରୁଛେ, ଯେଉଁଟା ତା ଦେହକୁ ଲାଗି ରହିଛି ଯେଉଁ ଡେଣାଟି. ତାପରେ ଆମେ କ'ଣ କରିବା ନା, ପଛରେ ଯେଉଁ ଡେଣା ଅଛି ତାକୁ କରିବା. ଦେଖ ତା ମଧ୍ୟ କିଭଳି ଭାବେ ହେଲା. ଏବେ ଟିକେ ଆସ ଗୋଡ଼ ଆଡ଼େ ଯିବା. ଗୋଡ଼ ତ ପ୍ରଥମେ ଆମେ ପେନ୍ସିଲ୍ ସାହାଯ୍ୟରେ କରିଦେଇଥିଲେ, ଏବେ ତାକୁ ପେନ୍ ସାହାଯ୍ୟରେ କରୁଛେ. ଗୋଡ଼ ସମ୍ପୂର୍ଣ୍ଣ ଭାବେ ହେଲା ପରେ ପଛରେ ଯିବା, ତା'ର ଲାଞ୍ଜ ଯେଉଁ ଅଛି ତା ପାଇଁ ଆମେ କରିବା. ଟିକେ ଉପରକୁ ଉଠାଇଦେଲି କାରଣ ଟିକେ ବେଶୀ ତଳକୁ ହେଇଯାଇଛି, ତୁମେ ଦେଖିପାରୁଥିବାରେ ଅସୁବିଧା ହେବ, ତେଣୁ ତାକୁ ଉପରକୁ ଉଠାଇଦେଲି. ଏବେ ଗୋଡ଼ର ଚିତ୍ର ଆମେ ସମ୍ପୂର୍ଣ୍ଣ ଭାବେ ସାରୁଛେ ପେନ୍ର ଲାଇନ୍ ସାହାଯ୍ୟରେ. ପେନ୍ ଲାଇନ୍ଟିଏ ପକାଇଦେଲେ ସୁବିଧା ହୁଏ, ଜାଣି ହୁଏ କ'ଣ କରାଯିବ. ଆକୁ ଯଦି ଆମେ ସ୍କେଚ୍ ପେନ୍ରେ ପକାଇଦେବା ମୂଳରୁ, ତାହେଲେ ତାହା ଅସନା ଦିଶିବ ବା ଭଲ ଲାଗିବନି ଦେଖିବା ପାଇଁ. ଆମେ ସ୍କେଚ୍ ପେନ୍ ବ୍ୟବହାର କରିବା, କିନ୍ତୁ କେମିତି କରିବା ତା'ର ମଧ୍ୟ ଗୋଟେ ଉପାୟ ଅଛି ବା ଗୋଟେ ପଦ୍ଧତି ଅଛି, ତାହା ଜାଣିବା ଆମେ. ଏବେ ଦେଖ ପଛରେ ଥିବା ଏ ଲାଞ୍ଜଟିକୁ ପେନ୍ ସାହାଯ୍ୟରେ ଆମର କରାଯାଉଛି. ଏହାପରେ ଆମେ କ'ଣ କରିବା ନା, ଏତକ ସରିଗଲା ପରେ ତୁମେ ତ ଜାଣ ରଙ୍ଗ ଦେବା ପୂର୍ବରୁ ଆମେ ତାକୁ ପରିଷ୍କାର କରି ଲିଭେଇ ଦେଉ. ଠିକ୍ ଏହିଭଳି ଭାବେ ପରିଷ୍କାର କରି ଲିଭେଇ ସାରିଲା ପରେ ଆମେ ରଙ୍ଗ ଦେବା. ତୁମେ ଜାଣିଥିବ ଯେ ପ୍ରଥମେ ଆମେ ୟେଲୋ କଲର୍ ଏଥିପାଇଁ ଦେଇଥାଉ ଯେ ତା'ପରେ ଯେକୌଣସି ଆମେ ରଙ୍ଗ ଦେବା ତା ଟିକେ ସୁନ୍ଦର ଲାଗିବ. ଆଉ ଏମିତି ବି ଆମର କୁକୁଡ଼ା ଦେହରେ ହଳଦିଆ ରଙ୍ଗ ରହିଥାଏ, କିନ୍ତୁ ତାହା ନାଲି ରଙ୍ଗ ସହିତ ମିଶିକି ଥାଏ. ଆମେ ତାକୁ ମଧ୍ୟ ଜାଣିବା ଏବଂ ଦେଖିବା ଯେ ଏଇ ଭିଡ଼ିଓଟି ଟିକେ ଅଧିକ ସମୟ ପାଇଁ ଅଛି, ଏଥିପାଇଁ ଅଛି ଯେ ତୁମେ ଜାଣିବ ଯେ କେତେ ପ୍ରକାର ତାକୁ ଲକ୍ଷ୍ୟ କରାହେଇଛି ରଙ୍ଗ କରିବା ପାଇଁ, ଭଲ ରଙ୍ଗ ଟିକେ କରିବା ପାଇଁ କେତେ ପ୍ରକାର ପ୍ରୟାସ କଲା ପରେ ଯାଇକି ଭଲ ରଙ୍ଗଟିଏ ହୁଏ, ତାହା ତୁମମାନେ ଏଇ ଭିଡ଼ିଓରୁ ଜାଣିପାରିବ. ଥରେ କରି କିଛି ହୁଏ ନାହିଁ, ମୋତେ ବି ବାରମ୍ବାର ଦେଖିକି ତାକୁ କରିବାକୁ ପଡ଼େ, ତେଣୁ ତୁମେ କେତେ ଦେଖିବ ଏଇଥିରୁ ଜାଣିପାରୁଥିବ. ଦେଖ ବର୍ତ୍ତମାନ ଆମେ ବ୍ରାଉନ୍ କଲର୍ ବା ମାଟିଆ ରଙ୍ଗରେ
ପ୍ରଥମେ ଟିକେ ଟିକେ ଯେଉଁଠି ଦରକାର ଗାଢ଼ା ହେବା ଦରକାର ତାକୁ ଆଗେ ଦେଇଦେଲେ ସମ୍ପୂର୍ଣ୍ଣ ଭାବେ ଦେହର ଯେଉଁଠି ଆବଶ୍ୟକ ଅଛି ଗୋଡ଼ ପଛ ଲାଞ୍ଜ ଦେହ ମୁଣ୍ଡ ପାଖ ଏବଂ ମୁଣ୍ଡରେ ମଧ୍ୟ ତାପରେ ବର୍ତ୍ତମାନ ଡେଣା ଏସବୁରେ ଦେଇଦେଲେ କ'ଣ ମାଟିଆ ରଙ୍ଗ ତାପରେ ଆମେ ଅନ୍ୟ ରଙ୍ଗକୁ ମଧ୍ୟ ଯିବା କିନ୍ତୁ ଏଇଠି କହି ରଖେ ସବୁବେଳେ କଲାବେଳେ ଆମେ ଲକ୍ଷ୍ୟ ରଖିବା ଯେ ବାରମ୍ବାର ଆମେ ଦେଖୁଥିବା ତାହେଲେ ଆମର ରଙ୍ଗ କାର୍ଯ୍ୟ ଠିକ୍ ହେବ ଥରେ ଦେଖିଦେଇକି ମନ ଇଚ୍ଛା ରଙ୍ଗ ବୋଲିଦେଲେ ରଙ୍ଗ କାର୍ଯ୍ୟ ସଠିକ୍ ହେବ ନାହିଁ ଏବେ ତ ଜାଣିପାରୁଥିବ କେଉଁ ରଙ୍ଗ ଧରି ମୁଁ ବର୍ତ୍ତମାନ ତାକୁ କରୁଛି ସେଇଟା ହେଉଛି ଲାଲି ରଙ୍ଗ ପ୍ରଥମରୁ ତୁମେମାନେ ଦେଖୁଥିଲ ଯେ ତଳେ ମଧ୍ୟ ଯେତେବେଳେ ୟେଲୋ ରଙ୍ଗ ଦିଆହେଉଥିଲା ହଳଦିଆ ରଙ୍ଗ ତଳେ ମଧ୍ୟ ସେ ଘାସ ଫାସ କରିବା ପାଇଁ ତାର ହଳଦିଆ ରଙ୍ଗର ପ୍ରୟୋଗ ସେତେବେଳେ ହୋଇଯାଇଥିଲା ବର୍ତ୍ତମାନ ନାଲି ରଙ୍ଗର ପ୍ରୟୋଗ ହେଉଛି ପ୍ରଥମେ ବ୍ରାଉନ୍ କଲର୍ ବା ମାଟିଆ ରଙ୍ଗର ପ୍ରୟୋଗ ହୋଇଥିଲା ତାପରେ ନାଲି ରଙ୍ଗର ପ୍ରୟୋଗ ହେଉଛି ଏ ନାଲି ରଙ୍ଗର ପ୍ରୟୋଗ ସମୟରେ ଦେଖ କିଭଳି ଗାଢ଼ା ହାଲକା କରି ଏହାର ପ୍ରୟୋଗ ହେଉଛି ସମାନ ଭାବେ କେଉଁଠି ବି ବଳାଯାଉନି ପରେ ଏହାକୁ ସମାନ ଭାବେ ବଳିବା କରାଯିବ ଦେଖ ତଳପଟକୁ କିଭଳି ଭାବେ ତାକୁ ଟିକିଏ ଡିପ୍ କରିଦିଆଗଲା କେମିତି ଲାଞ୍ଜର ପଛ ଭାଗଟି କିଭଳି ହେଲା ତୁମେ ଦେଖୁଥିବ ଏବେ ଲକ୍ଷ୍ୟ କର ଗୋଟେ ରଙ୍ଗ ମୁଁ ଦେଉଛି ବେକ ପାଖରେ ଆଉ ତା'ର ଯେଉଁ ଗୋଡ଼ ପାଖରେ ଯେଉଁ ଗୋଡ଼ର ମୋଟେଇ ପାଖରେ ଏବଂ ଆମର ଲାଞ୍ଜର ପଛ ଭାଗରେ ତା'ର ଡେଣାରେ ଯେଉଁ ରଙ୍ଗଟି ଲାଇଟ୍ ବ୍ଲୁ କଲର୍ ୟେଲୋ ଉପରେ ଦିଆଯାଇଛି ବର୍ତ୍ତମାନ ଯେଉଁ ଜାଗାରେ ମୁଁ କାମ କରୁଛି ସେଇ ଜାଗା ଦେଖ ସେଇଟା ଦେଖାଯାଉଛି ପରିଷ୍କାର ପୁରା ବାହାରକୁ ଦେଖାଯାଉଛି କେମିତି ଦିଆହେଇଛି ସେଇଟା ହେଉଛି ଲାଇଟ୍ ବ୍ଲୁ କଲର୍ ଟିକିଏ ଦିଆହେଇଛି ତାହା ମଧ୍ୟ ଦିଆଯିବ କାରଣ ସେ ମଧ୍ୟ ଥାଏ ଏଇଠି ବର୍ତ୍ତମାନ ଦେଖ ଡେଣା ପାଖରେ ମୁଁ ଦେଖାହେଉଥିବ ଲାଇଟ୍ ବ୍ଲୁ କଲର୍ ଛାପ ଛାପିକା ସେଠି ଟିକିଏ ତା ତଳକୁ ଟିକିଏ ଉପରକୁ ଟିକିଏ ଏବଂ ଲାଞ୍ଜର ପଛ ଭାଗରେ ଟିକିଏ ଦିଆଯାଇଛି ତାପରେ ସେ ବ୍ଲୁ ରଙ୍ଗକୁ ଅଳ୍ପ ଅଳ୍ପ କରି ଦେଉଥିଲି ସେପାଇଁ ସେ ଶୀଘ୍ର ସରିଗଲା ଏବେ ଲାଲି ରଙ୍ଗର ପ୍ରୟୋଗ ସରିଯାଇଛି ଆମେ ବର୍ତ୍ତମାନ କ'ଣ କରୁଛେ ନା କଳା ରଙ୍ଗକୁ ବର୍ତ୍ତମାନ ବ୍ୟବହାର କରି ଯେଉଁଠି କଳା ରଙ୍ଗର ଆବଶ୍ୟକତା ଅଛି ସେଇଠି କଳା ରଙ୍ଗକୁ ଆମେ ଦେଉଛେ କଳା ରଙ୍ଗ ଯଥାକ୍ରମେ ମୁଣ୍ଡ ଥଣ୍ଟ ଏବଂ ବେକ ପାଖ ଏବଂ ସେହିଭଳି ଭାବେ ଡେଣା ଏବଂ ପଛରେ ଥିବା ଯେଉଁ ଆମର ଲାଞ୍ଜଟି ଅଛି ସେଠି ମଧ୍ୟ କଳା ରଙ୍ଗର ପ୍ରୟୋଗ ହେଉଛି ଏତିକିରେ କଳା ରଙ୍ଗର ପ୍ରୟୋଗ ସରିଯିବ ନାହିଁ କଳା ରଙ୍ଗର ପ୍ରୟୋଗ ଉପରେ ଆଗକୁ ମଧ୍ୟ ହେବ ଏଠି ଗୋଡ଼ରେ ମଧ୍ୟ ଦେଖ ବ୍ରାଉନ୍ କଲର୍ ଯେଉଁଠି ଦିଆହେଇଛି ପଛ ଭାଗରେ ଟିକିଏ ଡିପ୍ କରିକି କଳା ରଙ୍ଗ ତଳ ଗୋଡ଼ ପାଖରେ ଟିକିଏ କଳା ରଙ୍ଗ ଡିପ୍ କରିଦିଆହେଉଛି ପୁଣି ବର୍ତ୍ତମାନ ପଛ ଭାଗକୁ ଆମେ ଗଲେ ପଛ ଭାଗରେ ଦେଖ କେମିତି ଦିଆହେଉଛି ପୁରା ବ୍ଲାକ୍ କଲର୍ର କୌଣସି ଗାର ତୁମମାନେ ଦେଖିପାରିବନି ବ୍ଲାକ୍ ରଙ୍ଗକୁ କ'ଣ କରାହେଉଛି ନା ଧୀରେ ଧୀରେ ମିଶେଇକି ଦିଆହେଉଛି ଯେଉଁଠି ଦିଆହେଉଛି ମିଶେଇକି ହିଁ ତାକୁ ଦିଆଯାଉଛି ଏବେ ତଳେ ଥିବା ଆମର ଯେଉଁ ଥିଲା ଆମେ ଦେଇଥିଲେ ସେଠି ହଳଦିଆ ରଙ୍ଗ ତାପରେ ବ୍ଲୁ କଲର୍ ସେଠି ମଧ୍ୟ ଆମେ କ'ଣ କରୁଛେ ନା ଟିକିଏ ଆଉ ଟିକିଏ ହଳଦିଆ ରଙ୍ଗ ଆଉ ବ୍ଲୁ ରଙ୍ଗ ଉପରେ ଗ୍ରୀନ୍ କଲର୍ ଇଏ କରୁଛେ ଏବେ ସିଧାସଳଖ ସ୍କେଚ୍ ପେନ୍ ଧରାଗଲା ବ୍ଲାକ୍ ସ୍କେଚ୍ ପେନ୍ ସ୍କେଚ୍ ପେନ୍ର ବ୍ୟବହାର କିଭଳି ହେଉଛି ତା ମଧ୍ୟ ଦେଖ ସ୍କେଚ୍ ପେନ୍ରେ ବ୍ୟବହାର କଲାବେଳେ ମଧ୍ୟ ସେଥିରେ ସେଡ଼ିଂର ଯେଉଁ ଆବଶ୍ୟକତା ଅଛି ତାକୁ ଭୁଲାଉନି ଏଇ ଯେଉଁ ଜାଗାଟି ବର୍ତ୍ତମାନ କରାହେଉଛି ତାକୁ ଟିକିଏ ଦେଖ ବହୁତ ଦରକାରୀ ଜାଗାଟି ଏଇଟା ପୁରା ଦରକାରୀ ଜାଗା ଆକୁ ଟିକିଏ ଧ୍ୟାନସେ ଦେଖି କରିବ ଯେତେବେଳେ କରିବ ଆକୁ ଟିକିଏ ଧ୍ୟାନସେ ଦେଖି କରିବ ବହୁତ ଦରକାରୀ ଜାଗା ଅଛି ଲାଞ୍ଜରେ ଯେଉଁ ଗାରଗୁଡ଼ିକ ପଡ଼ିଛି ତା ମଧ୍ୟ କିଭଳି ଦେଖ ମୋଟା ସରୁ କରିକି ପକା ହେଇଛି କେଉଁଠି ବି ସିଧାସଳଖ ସ୍କେଚ୍ ପେନ୍ର ଗାର ଡାଇରେକ୍ଟ ଦିଆଯାଉନାହିଁ ସବୁ ଜାଗାରେ ଯେଉଁଠି ବି ଦିଆଯାଉଛି ତାକୁ ଟିକିଏ ମେଣ୍ଟେନ୍ କରି ଦିଆଯାଉଛି ଏହାପରେ ଦେଖ ଇଏ ଗୋଟେ ରଙ୍ଗ ବର୍ତ୍ତମାନ ଡିପ୍ ରେଡ୍ ଯେଉଁଟା ସ୍କେଚ୍ ପେନ୍ର ସେଟା ଦିଆଯାଉଛି ତୁମେ କହିବ ଯେ ଏଠି କାହିଁ ସବୁବେଳେ ଆମର ସ୍କେଚ୍ ପେନ୍ର ବ୍ୟବହାର କାହିଁ ବି ହେଉଛି କାରଣ ହେଉଛି ଯେ କାଳେ ଡିପ୍ ରଙ୍ଗ ଯଦି ଆମ ପାଖରେ କ୍ରେୟନ୍ସ କଲର୍ ଡିପ୍ କଲର୍ ଅଛି ରେଡ୍ ତାହେଲେ ଆମେ ଦେଇପାରିବା ବହୁତ ପିଲାଙ୍କ ପାଖରେ ନଥିବ କାରଣ ଯେଉଁଠି 12 ସେଡ଼୍ ଆସୁଛି ସେଠି ଡିପ୍ ରେଡ୍ ଆସୁନାହିଁ
24টা শেডরে আসুচি যদি কা পাখে নথিব তাহলে স্কেচ পেনর এই যে ডিপ রেড কলরটি আছে আকু নেকি মধ্য সে ব্যবহার করি পারিব এবং তার ব্যবহার দ্বারা চিত্রটি কেতে সুন্দর হয়ে যাচ্ছে ধীরে ধীরে তা মধ্য তোমাকে লক্ষ্য করে পড়ুথ। আর সবুঠু বড় কথা কোন জানিছ, কোনসি চিত্র করিবা পূর্বরু তাকো টিকে দেখ, তুমি কেবল ছবি দেখি দেলে হব না, কুকুড়াটি সতরে কেম দেখাউছি, তা দেহরে কেমতি রঙ্গ আছে তাকো টিকে যদি তুমি লক্ষ্য নিজে ন করিব এইগুড়িক সেমতি দেখিকি হয়ে যাব না, সেটাকে আমাকে প্র্যাকটিক্যাল নলেজ বা আমাকে প্রত্যক্ষ তা ভিতরে জ্ঞান রহবা দরকার যে সতরে হ্যাঁ কুকুড়ার এমতি রঙ্গ থাকে, তাহলে তুমি দিয়ে পারিব বরং আহরি ভাল রঙ দিয়ে পারিব যদি তুমি তাকে টিকে ভাল ভাবে লক্ষ্য করছ। তো এবে আমি কোণ কলে না রঙ দৌছে, সে রঙটি হচ্ছে কলা রঙ। আমি প্রথম কোণ কলে ডিপ রেড্রে মারুলে, এবে কলা রঙর যেটা আবশ্যকতা আছে সেইটি আমি কলা রঙ প্রয়োগ করুছে বর্তমান। দেখি দিও টিকে ধ্যানসে কিভাবে ভাবে হচ্ছে, বর্তমান তলে গোড় পাখে মধ্যে ব্ল্যাক স্কেচ পেন যেটি আবশ্যক সেটি দিয়া হচ্ছে, পুরা লাইনিং দিয়া হলানি গোটে গোটে জায়গায় কেবল দিয়া যাচ্ছে। এবে কোণ কল তলে যে ঘাস অছি সেগুড়িক দিয়া যাচ্ছে রঙ। আউ যে কথা মূলর মু কৌথলি যে গোটিয়ে থর রঙ সরু নাহি, বিভিন্ন কলর কেবল সে ঘাসরে ইয়েলো কলর দিয়া হয়নি, ইয়েলো গ্রিন দিয়ে দিয়া হয়নি, ইয়েলো ব্লু গ্রিন তারপরে লাইট ব্লু পুনি ইয়েলোর আবশ্যকতা আছে, তেমন ইয়েলো দিয়া হচ্ছে, ইয়েলোর ব্যাকগ্রাউন্ড মধ্যে করা যাব, তা উপরে লাইট ব্লুর ব্যাকগ্রাউন্ড দেবা, তারপরে যাই সরব। তেণু আমি যেতবে যেকোনসি চিত্র করুছে আমি সবুবেলে গোটিয়ে কথা ধ্যান রাখিবা যে আমি যে চিত্র করুছে তাকে আমি দেখি চাহি বুঝি করুছে, খালি আমি যদি ভাবি নেবা যে গোটিয়ে থরের আমার পুরা ভালো হয়ে যাও সেমতি হব না, বারম্বার দেখি কলে তাহা হয়েপার। বর্তমান ব্যাকগ্রাউন্ড রঙ আমি লাইট ব্লু অপুর পটে এবং তলে যে ঘাস আছে তা উপরে টিকি ইয়েলো কলর আমি দিই, আমার ব্যাকগ্রাউন্ড কলর মধ্যে সারি দিয়েছু। আউ যেটি আমাকে লাগুছি টিকে টিকে বাকি আছে সেটি মধ্যে আমি রঙর প্রয়োগ আমি করবু। এটা দেখ টিকে লাইট ব্লু মিশি যাব বলে ভালো দেখাব মিশি গলে, সেইপা লাইট ব্লু দিয়া হচ্ছে, হুম, যা কি ইয়েলো কলর মিশি গলে লাইট গ্রিন ভাই দেখা যাব। তোমাকে লক্ষ্য কর সবু চিত্র কলাবেলে আমি এইগুড়িক ধ্যান দেবা কেতে থররে রঙটি ফাইনাল হচ্ছে, উপরে ভাবুছ কি কুকুড়া রঙ সরি যাই না, বর্তমান আখি হচ্ছে ব্ল্যাক স্কেচ পেন, সেইভাবে ব্ল্যাক স্কেচ পেন আউ কোটি কোটি আবশ্যকতা অছি ধ্যানসে দেখি তাকু মধ্য করা যাচ্ছে, বর্তমান তা সরি যাব বলে কুকুড়ার রঙ দেওয়া সরি যাব সেমতি কথা বি না, তলে আহরি অনেক রঙ পরবর্তী সময় দিয়া হচ্ছে হব যা তুমি মানে দেখিব। দেখ ব্ল্যাক রঙর কাম প্রায় সরিগলা কিন্তু আহরি অছি, এটি রেড মানে পুঁই লালি রঙ আমি দেলু কিন সেটি আবশ্যকতা অছি। এইভাবে ভাবে আমি কোণ করিবা যেতবে চিত্র করিবা আমি সম্পূর্ণ ভাবে চিত্রের মগ্ন হয়ে বুঝি সুঝি করিবা, তবে আস কুকুড়া চিত্রকে সুন্দর সহজ উপায়ে করিবা ওয়ার মজা নেবা। আজপাই রহিলি, নমস্কার।